ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଡଭର୍ବ କ'ଣ। ଚାଲନ୍ତୁ, ଏଡଭର୍ବ କ'ଣ 2 ମିନିଟରେ ବୁଝନ୍ତୁ। ବହୁତ ସରଳ ଭାବରେ କହିଲେ, ଏଡଭର୍ବ ତାକୁ କୁହାଯାଏ, ଯେଉଁ ଶବ୍ଦ କାମଟି କିପରି ହେଉଛି ତାହା ବୁଝାଏ। ଚାଲନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। He runs quickly. ଏହାର ଅର୍ଥ ସେ ଶୀଘ୍ର ଦୌଡ଼େ। ଏଠାରେ ରନ୍ସ ହେଉଛି ଭର୍ବ ଆଉ କୁଇକଲି କହୁଛି ସେ କିପରି ଦୌଡ଼େ। ଉତ୍ତର କୁଇକଲି, ଅର୍ଥାତ୍ ଶୀଘ୍ର। ତେଣୁ କୁଇକଲି ହେଉଛି ଏଡଭର୍ବ। ଆଉ ଗୋଟିଏ ଏକ୍ଜାମ୍ପଲ୍। She speaks slowly. ଅର୍ଥ ସେ ଧୀରେ କଥା କହେ। ଏଠାରେ ସ୍ପିକ୍ସ ଭର୍ବ ଆଉ ସଫ୍ଟଲି ଏଡଭର୍ବ, କାରଣ ସଫ୍ଟଲି କହୁଛି ସେ କିପରି କଥା କହୁଛି। ତେଣୁ ଆଜି ପାଇଁ ଏତିକି ମନେ ରଖନ୍ତୁ, ଭର୍ବ ମାନେ କାମ, ଏଡଭର୍ବ ମାନେ କାମଟି କିପରି ହେଉଛି ତାହା ବୁଝାଏ। ଯଦି ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଇଂଲିଶ ଶିଖିବା ପାଇଁ ଫଲୋ କରନ୍ତୁ।